ଓଡ଼ିଶା ହେଉଛି ଦେଶର ଚତୁର୍ଥ ସର୍ବାଧିକ ଧାନ ଉତ୍ପାଦନକାରୀ ରାଜ୍ୟ ଏବଂ ଏ ବର୍ଷ ବହୁତ ଭଲ ଫସଲ ମଧ୍ୟ ଓଡ଼ିଶାର ଚାଷୀମାନେ କରିଛନ୍ତି। ସେ ଦୃଷ୍ଟିରୁ ଲକ୍ଷ୍ୟ ରଖାଯାଇଛି ଯେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ପ୍ରକ୍ୟୋର କରାଯିବ। ସେ ଦୃଷ୍ଟିରୁ ଏସବୁ କଥାକୁ ଧ୍ୟାନରେ ରଖିକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଖାଉଟି ମନ୍ତ୍ରୀ ବା ଖାଦ୍ୟ ମନ୍ତ୍ରୀ ଯିଏ ଅଛନ୍ତି ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ଯେ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁଣା ଚାଉଳ ପ୍ରକ୍ୟୋର କରାଯାଉ, ଏଫ୍ସିଆଇକୁ ସେ ନିର୍ଦ୍ଦେଶ ଦିଅନ୍ତୁ। ଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ କାମ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବେ ଏବଂ ଓଡ଼ିଶାର ଚାଷୀମାନେ ଲାଭବାନ ହେବା କାରଣରୁ ସ୍ୱାଭାବିକ ଭାବରେ ଓଡ଼ିଶା ମଧ୍ୟ ଲାଭବାନ ହେବ।